ନମସ୍କାର, ସଚେତନତାର ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଶିକ୍ଷାସେବୀ କ୍ଷେତି ଜେନା। ଆପଣମାନେ ଦେଖୁଛନ୍ତି ଆମର ସଚେତନତାର କାର୍ଯ୍ୟକ୍ରମ। ଅନେକ ସମୟରେ ସଡ଼କ ଦୁର୍ଘଟଣା ଘଟୁଛି ଏବଂ ବିଭିନ୍ନ ପ୍ରକାର ଅଘଟଣ ଗୁଡ଼ିକ ଘଟୁଛି। ଆପଣମାନେ ଦୈନିକ ସମ୍ବାଦ ପେପରରେ ଦେଖୁଥିବେ। ଅନେକ ବନ୍ଧୁମାନେ ମୋତେ ଅନୁରୋଧ କରନ୍ତି, ଅନେକ ଭାଇମାନେ ମଧ୍ୟ ଉପଦେଶ କରନ୍ତି, ଆଉ କାର୍ଯ୍ୟକ୍ରମଟା ଆସୁଥିଲା, କାହିଁ ବନ୍ଦ ହେଇଗଲା? ଆୱାରନେସ୍ର କଥା, ସଚେତନତାର କଥା, ଦୈନନ୍ଦିନ ଜୀବନର କଥା। ଆମେ ରାସ୍ତାରେ ଯାଉଛନ୍ତି, ଅନେକ ସମୟରେ ସଡ଼କ ଦୁର୍ଘଟଣା ଘଟୁଛି, ବହୁତ ଲୋକଙ୍କର ଜୀବନ ଯାଉଛି। ଘରେ ଅସାବଧାନତାରେ ଅନେକ ଛୋଟ ପିଲାମାନେ ଦୁର୍ଘଟଣା ଶିକାର ହେଉଛନ୍ତି। ବିଶେଷ କରି ଆନୁଷ୍ଠାନିକ ଓ ସାଙ୍ଗଠନିକ ଭାବରେ ଆମର ସମସ୍ତଙ୍କର ଦାୟିତ୍ୱ ରହିଛି, ସମସ୍ତଙ୍କର ଏକ କର୍ତ୍ତବ୍ୟ ରହିଛି। ସମାଜକୁ ସଂଗଠିତ କରିବା ପାଇଁ ହେଲେ, ସମାଜକୁ ଆଗେଇ ନେବା ପାଇଁ ହେଲେ ଆମକୁ ସମସ୍ତଙ୍କୁ ପ୍ରୟାସ କରିବାକୁ ହେବ ଏବଂ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ। ତେବେ ଯାଇକି ଆମେ ପରିବାର ହୁଅନ୍ତୁ, ସଂଗଠନ ହୁଅନ୍ତୁ, ଅନୁଷ୍ଠାନ ହୁଅନ୍ତୁ ବା ସମାଜରେ ଯେକୌଣସି କଥା କୁହନ୍ତୁ, ଆମେ ସମସ୍ତେ ସେଥିରେ ସାମିଲ ହୋଇପାରିବା। ତେଣୁ ସମସ୍ତଙ୍କର ଦାୟିତ୍ୱ ରହିଛି, ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଆମେ ପରସ୍ପରକୁ କେବଳ ଦୋଷ ଦେଇ ଖସିଗଲେ ହେବ ନାହିଁ। ଏକ ସୁସ୍ଥ ସମାଜ ଗଠନ ପାଇଁ ସମାଜର ସମସ୍ତ ବର୍ଗର ବ୍ୟକ୍ତିମାନେ ଯୋଡ଼ି ହେବା ଆବଶ୍ୟକ, ସଚେତନ ହେବା ଆବଶ୍ୟକ। ବିଶେଷ କରି ଅନେକ ସମୟରେ ଭାବନ୍ତି, ସମାଜସେବୀ କଥା କହିଲେ କିଛି ଲୋକ ଏକ ନିର୍ଦ୍ଦିଷ୍ଟ ବର୍ଗକୁ ବୁଝନ୍ତି। କିନ୍ତୁ ସମାଜସେବୀ କହିଲେ ସମସ୍ତଙ୍କୁ ବୁଝ। ସମାଜର ଯିଏ ସେବା କରୁଛି, ସିଏ ମଧ୍ୟ ସମାଜସେବୀ। ଶିକ୍ଷକ ହୁଅନ୍ତୁ, ସଂଗଠକ କାମ ଯିଏ କରୁଛନ୍ତି ସିଏ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, କୃଷକ ହୁଅନ୍ତୁ, ସୈନିକ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯିଏ ଯେକୌଣସି ବୃତ୍ତିରେ ଥାଆନ୍ତୁ ନା କାହିଁକି, ସମସ୍ତେ ଏହି ସମାଜର ଉନ୍ନତି, ସମାଜର ଉପକାର, ସମାଜର କଲ୍ୟାଣ ଉଦ୍ଦେଶ୍ୟରେ କାମ କରୁଛନ୍ତି ବା ସେବା କରୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସମାଜସେବୀ କହିପାରିବା। ସେମିତି ସମାଜସେବୀ ଅନେକ ସମୟରେ ମୋର ବନ୍ଧୁମାନେ ମୋତେ କୁହନ୍ତି, ଆଉ ମୁଁ କିନ୍ତୁ କହେ ଯେ ନା, ସମାଜସେବୀ ସମସ୍ତେ। ଆମେ ଖାଲି କାହିଁ ସମାଜସେବୀ ହେବୁ? ସମାଜସେବୀ ସମାଜର ପ୍ରତ୍ୟେକଟି ବର୍ଗ ସମାଜସେବୀ। ବିଶେଷ କରି ସମାଜରେ ଗୁରୁଜନମାନେ, ବୟସ୍କମାନେ, ଯେଉଁମାନଙ୍କର ଅଭିଜ୍ଞତା ଅନୁଭୂତିକୁ ନେଇକି ସମାଜର କନିଷ୍ଠମାନେ ଆଗକୁ ଆଗେଇ ଚାଲନ୍ତି, ସେଇମାନେ ହେଲେ ସମାଜର ପ୍ରକୃତ ସମାଜସେବୀ। କାରଣ ଅନେକ ଜ୍ଞାନ ଆମର ଅଭିଜ୍ଞତା ପାଖରେ ନତମସ୍ତକ ହୋଇଥାଏ। ତେଣୁ ସମାଜରେ ସଚେତନତାର କାର୍ଯ୍ୟକ୍ରମ ସମସ୍ତଙ୍କର ଆବଶ୍ୟକ ଅଛି, ସମସ୍ତଙ୍କର ଜରୁରୀ ଅଛି। ସେଥିପାଇଁ ସମସ୍ତେ ଆମେ ପ୍ରୟାସ କରିବା ଉଚିତ। ତେବେ ଯାଇକି ସମାଜ ଆଗେଇବ। ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।